ଜଣେ ଜିଜ୍ଞାସୁ ଗଙ୍ଗା ମାତାଙ୍କୁ ପଚାରିଲେ, ତୁମ ଜଳରେ ଯଦି ଗାଧୋଇଲେ ସବୁ ପାପ ଧୋଇ ଯାଉଛି, ତା ମାନେ ତୁମ ପାଣିରେ ସବୁ ପାପ ତକ ଥିବ ବା ତୁମ ପାଖରେ ସମସ୍ତଙ୍କର ପାପ ଥିବ। ଗଙ୍ଗା ମାତା କହିଲେ, ମୁଁ ସବୁତକ ପାପ ସମୁଦ୍ରକୁ ଦେଇଦିଏ। ସମୁଦ୍ରକୁ ଜିଜ୍ଞାସୁ ପଚାରିଲେ, ଯଦି ତୁମ ପାଖରେ ସବୁ ପାପ ଗଙ୍ଗା ମାତା ଦେଇଦିଅନ୍ତି, ତାହେଲେ ସବୁତକ ପାପ ତୁମ ପାଖରେ ଗଚ୍ଛିତ ଥିବ। ସମୁଦ୍ର କହିଲା, ମୁଁ ସବୁତକ ପାପ ବାୟୁମଣ୍ଡଳକୁ ଛାଡ଼ିଦିଏ। ତ ବାୟୁମଣ୍ଡଳକୁ ପଚାରିଲେ, ତୁମ ପାଖେ ସବୁତକ ପାପ ଥିବ। ବାୟୁମଣ୍ଡଳ କହିଲା, ମୁଁ ସବୁତକ ମେଘକୁ ଦେଇଦିଏ। ମେଘ କହିଲା, ମୁଁ ସବୁତକ ବର୍ଷାକୁ ଦେଇଦିଏ। ଆଉ ବର୍ଷା କହିଲା, ମୁଁ ସବୁତକ ମାଟିକୁ ଦେଇଦିଏ। ତେବେ ମାଟିକୁ ଯାଇ ଜିଜ୍ଞାସୁ ପଚାରିଲେ, ତାହେଲେ ସବୁତକ ପାପ ତୁମ ପାଖରେ ଥିବ। ମାଟି କହିଲା, ମୁଁ ନିରାମିଷ, ସାତ୍ତ୍ୱିକ ଆଉ ଆମିଷ ଉଭୟ ଖାଦ୍ୟ ପ୍ରସ୍ତୁତ କରେ। ଲୋକମାନେ ନିଜର ରୁଚି, ଜ୍ଞାନ ଆଉ ପ୍ରକୃତି ହିସାବରେ ଗ୍ରହଣ କରିଥାନ୍ତି, ଆଉ ଯିଏ ଯେଉଁ ପ୍ରକାର ଗ୍ରହଣ କରିଥାନ୍ତି, ସେ ସେଇ ପ୍ରକାର ଖାଦ୍ୟ ତାଙ୍କ ପାଖକୁ ଯାଇଥାଏ ବା ସେଇ ପ୍ରକାର ପାପ ଆଉ ପୁଣ୍ୟ ତାଙ୍କ ପାଖକୁ ଯାଇଥାଏ। ତ ଆମେ ଏଇଠୁ ସ୍ପଷ୍ଟ ହେଇଗଲେ, ଯେମିତି ମାନେ ପାଣି ସେମିତି ବାଣୀ, ଯେମିତି ଖାଦ୍ୟ ସେମିତି ସ୍ୱଭାବ। ପାପ ଆଉ ପୁଣ୍ୟ ସବୁ ମଣିଷ ଭିତରେ ଥାଏ, ବାସ୍ କେବଳ ମନ ବୁଝିବା ପାଇଁ ଲୋକ ଯାହା ସବୁ କରିଥାନ୍ତି, କିନ୍ତୁ ନିଜ କର୍ମର ଫଳ ସମସ୍ତଙ୍କୁ ଭୋଗିବା ପାଇଁ ପଡ଼େ।